ହାଏ, ନମସ୍କାର। ମୁଁ ପରେଶ କୁମାର ନାୟକ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସମସ୍ତ କ୍ଲାସ୍ର ମ୍ୟାଥମେଟିକ୍ସ ଓ ଇଂଲିଶ ସବଜେକ୍ଟର ସଲ୍ୟୁସନ୍ ଏବେ ପିକେ ଚ୍ୟାନେଲରେ। ଦେଖନ୍ତୁ ଏବଂ ପିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପଢ଼ିବା କ୍ଲାସ୍ 10ଥର ମ୍ୟାଥ୍। ଆଜି ପଢ଼ିବା ସରଳ ସହ ସମୀକରଣ। ସରଳ ସହ ସମୀକରଣ। ତ ଛୁଆ, ସମୀକରଣ କ'ଣ ନା, ସମୀକରଣ ଆମେ ସାଧାରଣତଃ କ୍ଲାସ୍ 7, 8 ଆମେ ଜାଣିଛୁ। ସମୀକରଣ ଯଦି ଆମେ ସମୀକରଣ ଏକ ଘାତ, ଏକ ଘାତି, ଦ୍ୱିଘାତି, ବହୁଘାତି, ଏମିତି ବହୁତ ରହିଛି। ଦ୍ୱିଘାତି ବିଶିଷ୍ଟ, ଏଭଳି ବହୁତ ପ୍ରକାର ହେଇପାରିବ ସମୀକରଣ। କିନ୍ତୁ ଆମେ ଯଦି କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତି ସମୀକରଣ କେମିତି ହୋଇପାରିବ? ଏକଘାତି ସମୀକରଣ କିଭଳି କରିପାରିବା ନା, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତି ସମୀକରଣ କିଭଳି କରିପାରିବା ନା, ଆମେ ନେଇପାରିବା ଏ ଏକ୍ସ ପ୍ଲସ୍ ବି ସମାନ 0। ତ ଏଇଠି ଏକ୍ସଟା ହେଲା ଚଳରାଶି, ଏକ୍ସଟା ରହିଲା ଅଜ୍ଞାତ ରାଶି। ଏଇ ଯେଉଁ ଅଜ୍ଞାତ ରାଶି ରହିଲା, ତ ଏଟା ହେଲା ତାର ସହଗ, ଅଜ୍ଞାତ ରାଶିର ସହଗ। ବି ହେଲା ତାର ଧ୍ରୁବକ ପଦ। ବି ହେଲା ତାର ଧ୍ରୁବକ ପଦ। ତ ତାର ମୂଲ୍ୟ କିଛି 0 ଦେଇଛି ତାର ମୂଲ୍ୟ। ତ ଏହା ଗୋଟେ ସମୀକରଣ, ଏହା ଗୋଟେ ସମୀକରଣ ହେଇପାରିବ। ଏଇଟା କେତେ ନା, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଆର ଯଦି ଆମେ ମୂଲ୍ୟ ବାହାର କରିବା, କ'ଣ କେମିତି ବାହାରିବା ନା, ଏକ୍ସ ପ୍ଲସ୍ ବି ସମାନ 0। ତ ଆମେ ସମୀକରଣ ଜାଣିଛୁ, ଏ ଏକ୍ସ ପ୍ଲସ୍ ବି ହେଇଥିଲେ ସମାନ ସେପଟକୁ ନେଲେ ମାଇନସ୍ ବି ହେଇଯିବ। ତ ଇମ୍ପ୍ଲାଏ that A X କ'ଣ ହେଇଛି ନା ଗୁଣ, ତ ଏକ୍ସଟା ରହିଲା, ଏକ୍ସର ମୂଲ୍ୟ ବାହାର କରିବା। ଏଟା ଆର କଡ଼କୁ ଗଲେ କ'ଣ ନା ମାଇନସ୍ ବି ବାଇ ଏ। ତ ଏଇଭଳି ଆମେ ଏକ୍ସ ସମୀକରଣ ସମାଧାନ କରୁ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଯଦି ଆମକୁ କହିବ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତି ସମୀକରଣ, ଏକ ଘାତି ସମୀକରଣ କିଭଳି କରାଯାଏ, କେମିତି କରିବା? ମୁଁ ନେଇପାରିବି ମୋର ଏକ୍ସ ଗୋଟେ ନେଲି, ୱାଇ ଗୋଟେ ନେଲି। ତ ତାଙ୍କର ସହଗ ତ ଦେଇଦେବ। ଏର ସହଗ ମୁଁ ଏକ୍ସ ନେଲି, ବିର ସହଗ ନା ୱାଇର ସହଗ ବି ନେଲି, ଆଉ ଗୋଟେ ଧ୍ରୁବକ ପଦ ନେଲି ସି ସମାନ 0। ଆର ଘାତ କିଛି ନାହିଁ ମାନେ 1। ତେଣୁ ଇଏ ରହିଲା ଦୁଇ ଅଜ୍ଞାତ ହେଲା, ଦୁଇ ଅଜ୍ଞାତ ହେଲା ଆଉ ଏକ ଘାତି ବିଶିଷ୍ଟ ସମୀକରଣ ବି ହେଲା। ତର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଘାତି ସମୀକରଣର ପ୍ୟାଟର୍ନଟା କ'ଣ ହେଲା ନା, X plus B Y plus C ସମାନ 0। ତ ମନେ ରଖିବା, ଆକୁ ଯେତେବେଳେ ଏଇ ସମୀକରଣର ଜ୍ୟାମିତିକ ରୂପ, ଏଇ ସମୀକରଣର ମନେ ରଖିଥାଅ, ଏଇ ସମୀକରଣକୁ ଯଦି ଆମେ ଜ୍ୟାମିତିକ ଚିତ୍ରରେ ଦେଖେଇବା, ଜ୍ୟାମିତିକ ମାନେ ସରଳରେଖାରେ ଦେଖେଇବା, ଜ୍ୟାମିତିକ ଚିତ୍ରରେ ଦେଖେଇବା, ଗ୍ରାଫ୍ ତ ଆମେ ଜାଣିଛେ, ତାହା ଏକ୍ସ ୱାଇ ସମତଳରେ ରହିବ। ଏକ୍ସ ୱାଇ ସମତଳରେ ରହିବ। କିଭଳି ରହିବ ଏକ୍ସ ୱାଇ ସମତଳରେ? ଆମେ ଜାଣିଛେ, ଗ୍ରାଫ୍ ଦେଖେଇଲା ବେଳେ ଏଇଟା ଏକ୍ସ ଅକ୍ଷ, ଏଇଟା ଏକ୍ସ ଡ୍ୟାସ୍ ଅକ୍ଷ, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍। ତ ଏଇଟା ହେଉଛି ଏକ୍ସ ୱାଇ ସମତଳ, ଏକ୍ସ ୱାଇ। ଏଇଟା ହେଲା ଏକ୍ସ ଡ୍ୟାସ୍ ୱାଇ ସମତଳ, ଏଇଟା ହେଲା ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍ ସମତଳ, ଏଇଟା ହେଲା ଏକ୍ସ ୱାଇ ଡ୍ୟାସ୍ ସମତଳ। ଯାହା ବି ହେଲେ ଓଭରଅଲ୍ ସେ ସବୁ ଏକ୍ସ ଆଉ ୱାଇକୁ ନେଇକି ହେଇଛି। ତେଣୁ ଏହା ଏକ୍ସ ୱାଇ ସମତଳରେ ଏ ରହିବ। ଗ୍ରାଫରେ ଆମେ ଦେଖେଇବା ଦୁଇଟା ସମୀକରଣ ସମାଧାନ କଲେ। କିନ୍ତୁ ମନେ ରଖିବା, ଗୋଟେ ମନେ ରଖିତେ ପଡ଼ିବ ଆମକୁ ଯେ ସରଳ ରୈଖୀୟ ସମୀକରଣ, ଏଇ ଯେ ସରଳରେଖା ହେବ ସମୀକରଣ, ତାକୁ କିଭଳି ଆମେ ଗ୍ରାଫରେ ପ୍ରମାଣ କରୁ? ଆମେ ଗ୍ରାଫ ଯେତେବେଳେ କରୁଛେ, 2x plus Y ସମାନ 3 ଯଦି ଥାଏ, ଆମେ ସବୁବେଳେ ୱାଇର ମୂଲ୍ୟ ବାହାର କରୁଛେ 3 ମାଇନସ୍ 2x। ତାପରେ ଏମିତି ନେଉଛେ ଏକ୍ସ ୱାଇ, ଏକ୍ସ 0 ହେଲେ ତ 3 ମାଇନସ୍ ସମାନ 3 ମାଇନସ୍ 2 0 3। ତ ଏଇଭଳି ଆମେ ବାହାର କରୁଛେ। ତେଣୁ ସରଳ ରୈଖିକ ସମୀକରଣ ହେଲା ୱାଇ ସମାନ ଏମ୍ ଏକ୍ସ ପ୍ଲସ୍ ସି। କ'ଣ? ସରଳ ରୈଖିକ ଆମେ ସବୁବେଳେ ୱାଇର ବାହାର କରୁଛେ ଏମ୍ ଏକ୍ସ ପ୍ଲସ୍ ସି। ତ ଏକ୍ସଟା, ଏମ୍ଟା ହେଉଛି ସ୍ଲୋପ୍, ଯେଟା ପରେ ଏମ୍ଟା ହେଉଛି ସ୍ଲୋପ୍, ଯେଟାକି ଆମେ ସ୍ଥାନାଙ୍କ ଜ୍ୟାମିତିରୁ ପରବର୍ତ୍ତୀ ସମୟରେ ପାଇବା। ତ ଏବେ ଆମେ ଜାଣିଲୁ ତ ସରଳ ସହ ସମୀକରଣ କିଭଳି କରାଯାଇପାରିବ। ଆଉ କ'ଣ ନା, ଦ୍ୱିଘାତୀ ସମୀକରଣ ଯେମିତି କେଉଁ ସମତଳ ରହିବ ଆଉ କିଭଳି ସରଳ କିଭଳି ରହିବ, ଆଉ କେମିତି, ଆଉ କ'ଣ କରିପାରିବା ନା, ଆଉ ତାଙ୍କ ଗ୍ରାଫ୍ ମାଧ୍ୟମରେ କିଭଳି ଦେଖାଇ ପାରିବା ଆଉ କିଭଳି ରଖିପାରିବା। ତ ଏବେ ଆମର ପ୍ରଥମ ଟାର୍ଗେଟ୍ ଯେ ସେଇ ସମୀକରଣକୁ ସମାଧାନ କରିବା କିଭଳି, ସେଇ ସମୀକରଣକୁ ସମାଧାନ କିଭଳି କରିବା। ଏବେ ଦେଖ, ଆଚ୍ଛା, ମୂଲ୍ୟ ଯେତେବେଳେ ଆମେ ନିରୂପଣ କରୁଛେ, ତ ପ୍ରଥମେ ଦୁଇଟା ସମୀକରଣ ଲେଖିଦେଲି। ସେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଏକଘାତ ବିଶିଷ୍ଟ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ମୋର a x, b y, c। ସେମାନେ ଜିରୋ ନେଲେ, କିନ୍ତୁ ପ୍ରତ୍ୟେକରେ ଯେହେତୁ ଦୁଇଟା ସମୀକରଣ ନେବି, ପ୍ରତ୍ୟେକରେ ୱାନ୍। ଯେହେତୁ ପ୍ରଥମ ସମୀକରଣ ପାଇଁ ସବୁଟାରେ ୱାନ୍, ଦ୍ୱିତୀୟ ସମୀକରଣ ଟୁ। ଏକ୍ସରେ ଲାଗିବନି, କାରଣ ଏକ୍ସଟା ହେଉଛି ଅଜ୍ଞାତ ରାଶି। ଆମର ଖାଲି ସହଗଟା ହିଁ ଚେଞ୍ଜ କରୁଛେ, ଜାଣିଛେ ତ। ମନେ ରଖ, ତାକୁ ମୁଁ ନେଲି ପ୍ରଥମ ସମୀକରଣଟାକୁ L1 ସରଳରେଖା, ଦ୍ୱିତୀୟଟାକୁ L2 ସରଳରେଖା। L2 ସରଳରେଖା କ'ଣ? ତ ଏଗୁଡ଼ା ଜାଣିଲେ ଧ୍ରୁବକ ପଦ। ଏ ଯେଉଁ L1 ସରଳରେଖା ପ୍ରଥମ ସମୀକରଣ ପାଇଁ ରହିଲା a1 x plus b1 y plus c1 ସମାନ ଜିରୋ ପ୍ରଥମ ସମୀକରଣ ପାଇଁ। ଦ୍ୱିତୀୟ ସମୀକରଣ ପାଇଁ ଏତିକି। ଏହି ସମୀକରଣକୁ ଆମେ କିଭଳି ସମାଧାନ କରିବା ତା ଆମେ ଜାଣିବା। ଏ ସର୍ତ୍ତ ଅନୁସାରେ, ଏଇ ବିଭିନ୍ନ ପ୍ରକାର ସର୍ତ୍ତ ଅନୁସାରେ ସମୀକରଣ ତିନି ଭାଗରେ ଭାଗ ରହିଛି: ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ ଆଉ ଅସଙ୍ଗତ। ତ ସଙ୍ଗତ ସ୍ୱତନ୍ତ୍ର, ମନେ ରଖ, ସରଳ ରେଖା ଦ୍ୱୟ, ଏଇଟା ମନେ ରଖିବା ପାଇଁ ପଡ଼ିବ ଛୁଆ, ପରସ୍ପର ଛେଦି, ମାନେ ପରସ୍ପରକୁ ଛେଦ କରିବେ। କିନ୍ତୁ ସଙ୍ଗତ ନିର୍ଭରଶୀଳରେ ସେମାନେ ଗୋଟେ ସରଳରେଖାରେ ଏକାଥରେ ମିଶିଯିବେ, ଗୋଟେ ସରଳରେଖାରେ ମିଶିଯିବେ। କିନ୍ତୁ ଅସଙ୍ଗତ ସମୀକରଣ ସରଳରେଖା ଦ୍ୱୟ କଦାପି ଛେଦ କରିବେ ନାହିଁ। ଆର ସମାଧାନ ହେଲା ଅନନ୍ୟ। ମାନେ ସାଧାରଣତଃ ଆମେ ଦୁଇଟା ପାଉଛେ, ଗୋଟେ ଆଲଫା ଗୋଟେ, ବିଟା ଗୋଟେ। ତାମାନେ ଏହା ଅନନ୍ୟ, ମାନେ ମିନିମମ୍ ଆମେ ଏହାର ପାଇବା ଦୁଇଟା। କିନ୍ତୁ ଏହାର ଅସଂଖ୍ୟ ସମାଧାନ ରହିବ। କାହାର ନା ସଙ୍ଗତ ନିର୍ଭରଶୀଳର ଆମେ ବହୁତ ଗୁଡ଼ିକ ପାଉଛେ ସମାଧାନ। କିନ୍ତୁ ଅସଙ୍ଗତରେ ମନେ ରଖିବା ପାଇଁ ପଡ଼ିବ, ସମାଧାନ ନାହିଁ। ଅସଙ୍ଗତ ସମୀକରଣ ଯେତେ ସମାଧାନ କଲେ ବି ତାର ସମାଧାନ ମିଳିବ ନାହିଁ। ଏହାର ସୂତ୍ର ମନେ ରଖ, a1 by a2 not equal to b1 by b2। May be ଆମେ ଲେଖିପାରିବା a1 by a2 not equal to b1 by b2 equal to c1 by c2 ଲେଖିପାରିବା, equal to c1 by c2 ଲେଖିପାରିବା। ସ୍ଥଳେ ସ୍ଥଳେ ଏହାର ଆବଶ୍ୟକତା ରହିଛି। ତ ଏ ତ ଜାଣିଛେ, ଏ ୱାନ୍ଟା କ'ଣ ନା ପ୍ରଥମ ସମୀକରଣର ଏକ୍ସର ସହଗ, ଆଉ ଏ ଟୁଟା କ'ଣ ନା ଦ୍ୱିତୀୟ ସମୀକରଣ ଏକ୍ସର ସହଗ। ବି ୱାନ୍ କ'ଣ? ବି ୱାନ୍ଟା ହେଲା ପ୍ରଥମ ସମୀକରଣର ୱାଇର ସହଗ। ବି ଟୁଟା କ'ଣ ନା ଦ୍ୱିତୀୟ ସମୀକରଣର ୱାଇର ସହଗ, ଜାଣିଲେ। କିନ୍ତୁ ଆହାର ସେ ଯେଉଁ ରହିଲା, ମୁଁ ଆମେ କ'ଣ କରୁଛେ, ସରଳରେଖା ଗ୍ରାଫରେ ଦେଖିବା। ପ୍ରତ୍ୟେକ ସରଳରେଖାକୁ ଆମେ ଦେଖେଇଲେ ୱାଇ ଇଜ୍ ଟୁ, ଆମେ ଜାଣିଥିଲୁ, ପ୍ରତ୍ୟେକ ସରଳରେଖାକୁ ଆମେ ଦେଖିଲେ y is to m x plus c। ସେଇ ମାଧ୍ୟମରେ ଆମେ ସମାଧାନ ଯଦି କରିବା, ପ୍ରଥମ ସମୀକରଣ ଆଉ ଦ୍ୱିତୀୟ ସମୀକରଣ ପରସ୍ପରକୁ ଛେଦ କରିବେ, ଯେହେତୁ ପରସ୍ପର ଛେଦି। ତ ସଙ୍ଗତ ନିର୍ଭରଶୀଳରେ ଆମେ ତାର ସୂତ୍ର କ'ଣ ହେଲା? ଏ ୱାନ୍ ସବୁଗୁଡ଼ା ସମାନ, a1 by a2 ସମାନ b1 by b2 ସମାନ c1 by c2। ଯାହାର ଯେ ଗୋଟେ ସରଳରେଖାରେ ଦୁଇଟା ଧାରା ପଡ଼ିଯିବେ। L1 ଥିଲା, ତାହାରି ଉପରେ L2 ପଡ଼ିଯିବ। ତ ଆହାର କିଛି ଅସୁବିଧା ନାହିଁ। କିନ୍ତୁ ଆହାର ସମାଧାନ ନଥାଏ, ଆମେ ତ ଜାଣିଛେ, କାହାର? ଅସଙ୍ଗତର। କିନ୍ତୁ ଆହାର କ'ଣ ହେଇଯିବ ନା ପ୍ରଥମ ଦୁଇଟା ସମାନ, a1 by a2 ସମାନ b1 by b2 not equal to c1 by c2। କିନ୍ତୁ ଆହାର ସମାନ୍ତର ହେବେ, ମାନେ ପରସ୍ପରକୁ ଯେତେ ବଢ଼େଇଲେ ଛେଦ କରିବେ ନାହିଁ। ତେଣୁ ଆମକୁ ଏଇ ଟେବୁଲଟାରେ କିଛି ଫର୍ମୁଲା ମନେ ରଖିବା। ମନେ ରଖିଲେ ଆମେ ନେକ୍ସଟ କ୍ଲାସ୍ରେ ଆକୁ ଭଲ ଭାବେ ପ୍ରାକ୍ଟିସ୍ କରିପାରିବା। ଆଉ ବହିର ପ୍ରଶ୍ନ ଉତ୍ତର ବି ଆମେ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ମୁଁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବି। ଧନ୍ୟବାଦ।